ଶୁଣନ୍ତୁ, ଏଇଟା ମାନେ ପିଓରଲି ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍, ତା ପାଇଁ ତ ସମସ୍ତେ ଦୁଃଖିତ ପ୍ରକାଶ କରୁଛୁ। କିନ୍ତୁ ଯଦି ଆମ ଏଠୁ ଦେଖାଯିବ, ଆମେ 100% ପ୍ରିକସନ୍ ନେଇଥିଲୁ, 3ଟା ଡିଜିଟ୍ ବେକଅପ୍ ରଖିଥିଲୁ। ଆମେ ପାୱାର ସିଷ୍ଟମକୁ ଏନ୍ସ୍ୟୋର୍ କରିବା ପାଇଁ, ଯେହେତୁ ଗୋଟେ ଏତେ ହାଇ ଲେବୁଲ୍ ପ୍ରୋଗ୍ରାମ୍ ଅଛି, ଆମେ ପାୱାର ସିଷ୍ଟମକୁ ଏନ୍ସ୍ୟୋର୍ କରିବା ପାଇଁ 3ଟା ଡିଜିଟ୍ ବେକଅପ୍ ଥିଲା। ସବୁଯାକ ଡିଜି ୱେଲ୍ ଅପରେଟ୍ ଥିଲା। ତାକୁ ମଧ୍ୟ ଆମେ ମକ୍ ପ୍ରାକ୍ଟିସ୍ ବିଫୋର୍ 3 ଡେଜ୍ କଣ୍ଟିନ୍ୟୁସ୍ ଆମେ ରନ୍ କରି ଦେଖିଛୁ, ଟ୍ରାଏଲ୍ ରନ୍ କରିଛୁ, ସବୁଯାକ ସକ୍ସେସଫୁଲ୍ ହୋଇଥିଲା। ଆଜି ମାନେ ଯାହା ଆମେ ପ୍ରିଲିମିନାରୀ ଇନ୍ଭେଷ୍ଟିଗେଟ୍ ଫିଲ୍ କରୁଛୁ, ଯେ କୌଣସି ଗୋଟେ ସଡନ୍ ଗୋଟେ ଲୋଡ୍ କାଲି କି 2 ଦିନ ଭିତରେ ବଢ଼ିଯାଇଛି, ଯାହାଦ୍ୱାରା କି ଗୋଟେ ଲୁଜ୍ କନେକ୍ସନ୍ ବା ଗୋଟେ ମେଲ୍ଟ କିଛି ଗୋଟେ ହେଇକି ସେଇଟା ପାଇଁ ବୋଧେ ପାୱାର ସପ୍ଲାଏ ଟ୍ରିପ୍ କରିଥିଲା, ଟିକେ ଇଣ୍ଟରପ୍ସନ୍ ହେଲା। ସଡନ୍ଲି ସେଇଟା ରେକ୍ଟିଫାଇ ହେଲା ପରେ ଇଡ଼କୋ ତରଫରୁ ତାକୁ ରିଷ୍ଟୋର୍ କରାହେଇଥିଲା। ମୁଁ ଭାବୁଛି ଇଡ଼କୋ ଏଣ୍ଡରୁ କିଛି ଇଣ୍ଟର୍ନାଲ୍ ୱାରିଂ ପ୍ରୋବ୍ଲେମ୍ ଥାଇପାରେ। ସେମାନେ ମାନେ ସିଏ ବି ପ୍ରିକସନ୍, ଆମେ ତାଙ୍କ ସହ କଣ୍ଟାକ୍ଟରେ ଥିଲୁ, ସେ ବି ଠିକ୍ଠାକ୍ ମିଟିଂରେ ସାର୍ଙ୍କ ଯାହା ଇନକ୍ୱାରି ଥିଲା ମୁଁ ତାଙ୍କୁ ଆମେ ଜଣେଇଛୁ ସାର୍ଙ୍କୁ। ସାର୍ ତାପରେ ଯାହା ଡିସିସନ୍ ଆସୁ, ସାର୍ ଆମର କଲେକ୍ଟର ସାର୍ ଥିଲେ, ଆର୍ ଡି ସି ସାର୍ ଥିଲେ।